ଉଠି ନିର୍ଜନତାର ନୀରବତା ଭାଙ୍ଗି ମନେ ପଡ଼େ ତୁମ ସ୍ମୃତି। ଅତୀତର ସେଇ ଝାପ୍ସା ସତ ହୃଦୟକୁ କରେ ଖଣ୍ଡ ବିଖଣ୍ଡିତ। ମନେ ପଡ଼େ ସେଦିନର ଆମ୍ବ ତୋଟା, କୋଇଲିର କୁହୁତାନ, ଗାଁ ଲୋକଙ୍କ ଟାହିଟା ପରା। ଜାତିର ଦ୍ୱାହି ଦେଇ ମୋଠୁ ଗଲ ଦୂରେଇ, ଚାଲିଗଲ ବହୁ ଦୂର, କଲ ମତେ ସାତପର। ତୁମ ଆଉ ମୋ ଭଲ ପାଇବାର ଜହ୍ନ ଏକା ଅଛି ସାକ୍ଷୀ। ତୁମ ଭଲ ପାଇବାର ସ୍ମୃତି ଆଜି ବି ରଖିଛି ହୃଦୟ ସାଇତି। ତୁମକୁ ସାଉଁଟିବାର ଖୁସି ଆଜି ବି ରଖିଛି ସେମିତି। ଇତି ତୁମ ସୁରଭି।